ଆଗଲପୁର ଥାନା ଛେଲଖାଇ ଗ୍ରାମର ଅଗ୍ନିବାଗକୁ ସେହି ଗ୍ରାମର ଗୋପାଳ ମହାକୁର ତାଙ୍କ ପୁଅ ଠେଙ୍ଗାରେ ଆକ୍ରମଣ କରିବା ଯୋଗୁଁ ଅଗ୍ନି ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାଯାଇଛି। ପୂର୍ବ ଶତ୍ରୁତାରୁ ଗୋପାଳ ତାଙ୍କ ପୁଅ ଗିରିଧାରୀ ଏକ ଠେଙ୍ଗା ଦ୍ୱାରା ଅଗ୍ନିଙ୍କୁ ଆକ୍ରମଣ କରିଥିଲେ, ଫଳରେ ଅଗ୍ନି ଗୁରୁତର ଆହତ ହୋଇଥିଲେ। ଅଭିଯୋଗ କ୍ରମେ ଆଗଲପୁର ପୋଲିସ 307 ଦଫାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ବାପ ପୁଅଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଥିବା ଥାନାଧିକାରୀ ବାସୁଦେବ ଭୋଇ ସୂଚନା ଦେଇଛନ୍ତି। ଆଗଲପୁରରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ। ନଳକୂପ ଖନନ ପାଇଁ ପ୍ଲାନ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ। ମୋବାଇଲ ନମ୍ବର 9938110888, 9439147028।